ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ଶୁଭଶ୍ରୀ। ଝିଅମାନଙ୍କ ପାଇଁ ସବୁଠୁ ସୁବର୍ଣ୍ଣ ସୁଯୋଗ ହେଉଛି ଫିଲ୍ମ ମେକିଂ କ୍ୟାରିୟର। ତ ଆସନ୍ତୁ, ଆମ ଷ୍ଟୁଡ଼ିଓକୁ ଆଜି ସ୍ୱାଗତ ଜଣେଇବା ଆମର ସରୋଜ ସାର୍ଙ୍କୁ। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜିକାଲିକା ଡେଟ୍ରେ ଝିଅ ପିଲାଙ୍କ ପାଇଁ ଏଇ ଫିଲ୍ମ ମେକିଂ କ୍ୟାରିୟର କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ବହୁତ ବଢିଆ ପ୍ରଶ୍ନ କଲେ ଶୁଭଶ୍ରୀ। ଦେଖନ୍ତୁ, ଏବେକା ଟାଇମରେ ସବୁଠୁ ଡିମାଣ୍ଡିଂ କ୍ୟାରିୟର ହେଉଛି ଫିଲ୍ମ ମେକିଂ ଏବଂ ଫଟୋଗ୍ରାଫି। ଯେବେଠୁ ଦେଖନ୍ତୁ ସ୍ମାର୍ଟଫୋନ୍ ଆସିଲାଣି, ସମସ୍ତେ ନିଜ ସ୍ମାର୍ଟଫୋନରେ ସୁଟ୍ କରୁଛନ୍ତି। ଏବେ ଡିଏସ୍ଏଲ୍ଆର୍ ଯାଇକି ମିରରଲେସ୍ କ୍ୟାମେରାରେ ସୁଟ୍ ଚାଲିଛି। ଏବେ ଯୁଆଡ଼େ ଯିବେ, ସମସ୍ତେ ନିଜର ପ୍ରମୋସନ ପାଇଁ ୟୁଜ୍ କରୁଛନ୍ତି କ୍ୟାମେରା ଆଉ ଏଡିଟିଂର ନିହାତି ଆବଶ୍ୟକତା ଅଛି। ଯେକୌଣସି ବିଜନେସ୍ ହଉ, ଆପଣଙ୍କର ଦରକାର ପଡୁଛି ଗୋଟେ କ୍ୟାମେରା ଏବଂ ତାକୁ ଏଡିଟିଂ କରିବା, ଫଟୋ ଉଠେଇବା, ଫଟୋକୁ ଏଡିଟିଂ କରିବା। ତ ଦେଖନ୍ତୁ କେତେ ବିଜନେସ୍ ଆଉ କେତେ ଆଡ଼େ। ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ସମସ୍ତେ ଏବେ ସାମ୍ନାରେ ଆସିବା ପାଇଁ ନିଜକୁ ପ୍ରମୋସନ କରୁଛନ୍ତି। ପ୍ଲସ୍ ଏବେ ନୂଆ ନୂଆ ଯୋଉ ଟ୍ରେଣ୍ଡିଂ କ୍ୟାରିୟର ଷ୍ଟାର୍ଟ ହେଇଯାଇଛି, ଯେମିତିକି ବେବି ଫଟୋ ସୁଟ୍, ମ୍ୟାଟର୍ନିଟି ସୁଟ୍, ଇଏ ସବୁ ଆଗରୁ ନଥିଲା, ଏବେ ସବୁ ସମସ୍ତେ କରୁଛନ୍ତି। ପ୍ରି ୱେଡିଂ ତ ଆପଣ ଜାଣିଛନ୍ତି କରୁଛନ୍ତି। ଆପଣଙ୍କର କେତେ ଅର୍ଗାନାଇଜେସନ ଯାହାର କି ଆଡଭର୍ଟାଇଜମେଣ୍ଟ, ଡକୁମେଣ୍ଟାରୀ ତିଆରି ହେଉଛି, ଯେତେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନଠୁ ନେଇକି ପ୍ରାଇଭେଟ ଇନଷ୍ଟିଚ୍ୟୁସନଠୁ ନେଇକି ସବୁଠି, ଗଭର୍ଣ୍ଣମେଣ୍ଟ ଫିଲ୍ଡରେ ପର୍ଯ୍ୟନ୍ତ। ଆମ ଏଇ ଫିଲ୍ଡରେ ଏବେ ଯେତିକି ଦରକାର ଆମକୁ, ସେତିକି ଆମର କ୍ୱାଲିଫାଏଡ ଲୋକ ଏବଂ କ୍ରିଏଟିଭ ପ୍ରଫେସନାଲ୍ସ ମଧ୍ୟ ଦରକାର। ତ ଯେତେ କ୍ରିଏଟିଭ ହେଇଥିବେ, ସିଏ ଆମ ଲାଇନରେ ଆହୁରି ବହୁତ ଉପରକୁ ଯାଇପାରିବେ। ଦେଖନ୍ତୁ, ଆମର ଇନଷ୍ଟିଚ୍ୟୁଟ ହେଉଛି ଜେନେକ୍ସ ଫିଲ୍ମ ଇନଷ୍ଟିଚ୍ୟୁଟ। ଆମର ପ୍ରତ୍ୟେକ ମାସ ବହୁତ ଷ୍ଟୁଡେଣ୍ଟ ଅଲ୍ ଓଭର ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ଆସିକି ଜଏନ୍ କରିଥାନ୍ତି। ସେମାନେ ତା ଭିତରେ ଆରାଉଣ୍ଡ 40%, ଆପଣ ବିଶ୍ୱାସ କରିବେନି, ହେଉଛନ୍ତି ଏବେ ଲେଡିଜ ବା ଝିଅମାନେ ଆସୁଛନ୍ତି। ତ ସେମାନେ କ'ଣ କରୁଛନ୍ତି? କିନ୍ତୁ ତା ଭିତରୁ ବହୁତ ଝିଅମାନେ କୁହନ୍ତି କି ସାର୍, ଆମେ ଝିଅ ପିଲା, ଆମେ ସାର୍ ଖାଲି ଫଟୋ ଏଡିଟିଂ କରିବୁ, ଭିଡ଼ିଓ ଏଡିଟିଂ କରିବୁ। କିନ୍ତୁ ମୁଁ ତାଙ୍କୁ ସେତେବେଳେ ବତେଇଥାଏ କି ଆପଣ ଖାଲି ନିଜେ ଗୋଟେ ଝିଅ ହିସାବରେ ନିଜକୁ ସୀମିତ କରିଦିଅନ୍ତୁନି କି ଖାଲି ଫଟୋ ଏଡିଟିଂ କରିବେ କି ଭିଡ଼ିଓ ଏଡିଟିଂ କରିବେ। ମୁଁ ତାଙ୍କୁ ପରାମର୍ଶ ଦେଇଥାଏ କି ଆପଣ ଟୋଟାଲ ଗୋଟେ କୋର୍ସଟା କରିଦିଅନ୍ତୁ, ଯେମିତି ଫଟୋ ଏଡିଟିଂ ସହିତ, ଭିଡ଼ିଓ ଏଡିଟିଂ ଶିଖିବା ସହିତ ଆପଣ ଫଟୋଗ୍ରାଫି ଏବଂ ସିନେମାଟୋଗ୍ରାଫି। ଝିଅମାନଙ୍କର ଗୋଟେ ଭୁଲ ଧାରଣା ଥାଏ କି ଯଦି ଆମେ ସାର୍, ଆମେ ତ ଝିଅ ପିଲା, ବାହାରେ ଯାଇକି ଏଗୁଡ଼ାକ କରିବୁନି କାମ। କିନ୍ତୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଯଦି ସେଇ ଦିଟା ସ୍କିଲ୍ ଶିଖିଗଲେ, ଆପଣ ପରବର୍ତ୍ତୀ ଟାଇମରେ ଆପଣ ଆପଣଙ୍କ ବିଜନେସକୁ ବହୁତ ଆଗକୁ ନେଇପାରିବେ। ଦେଖନ୍ତୁ, ଭିଡ଼ିଓ ଏଡିଟିଂ ବା ଫଟୋ ଏଡିଟିଂ କଲେ ଆପଣ ଡିପେଣ୍ଡ କରିବେ ସେଇ ଷ୍ଟୁଡିଓ ଭାଇମାନଙ୍କୁ ବା ଯୋଉମାନେ ଏସବୁ ଟାଇପର ପ୍ରୋଗ୍ରାମ କରୁଛନ୍ତି। ସେମାନେ ଯେତେବେଳେ ଆପଣଙ୍କୁ କାମ ଦେବେ, ସେତେବେଳେ ଆପଣ ତାଙ୍କ କାମକୁ ଏଡିଟ କରିକି ଆପଣ ଦେବେ। କାରଣ ଡାଇରେକ୍ଟ କ୍ଲାଏଣ୍ଟ ତ ଆସିବେନି। କାରଣ ଡାଇରେକ୍ଟ କ୍ଲାଏଣ୍ଟ କ'ଣ କରିବେ ନା, ଯୋଉମାନେ ଏସବୁ ଟୋଟାଲ ପ୍ରୋଗ୍ରାମଟାକୁ କରେଇବେ, ତାଙ୍କୁ ଦେଇଦେଲେ। ତ ସେ ଯୋଉ ଷ୍ଟୁଡିଓ ଭାଇ ବା ଡାଇରେକ୍ଟର ଯୋଉମାନେ ଆପଣଙ୍କୁ କାମ ଦେଲେ ହିଁ ଆପଣ କରିବେ। କିନ୍ତୁ ଆପଣ ଯଦି ଫଟୋଗ୍ରାଫି ଏବଂ ସିନେମାଟୋଗ୍ରାଫି ଶିଖିଥିବେ, ତାହେଲେ ଆପଣ ନିଜେ କ୍ଲାଏଣ୍ଟ ହ୍ୟାଣ୍ଡେଲ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଯିବାକୁ ପଡିବ ନାହିଁ। ଆପଣ କାମଟା ଶିଖିଥିଲେ ହିଁ ଆପଣଙ୍କର ଯୋଉ ଟିମ୍ ମେମ୍ବର୍ସକୁ ବିଲ୍ଡ କରିକି ସେମାନଙ୍କୁ ଆପଣ ଫିଲ୍ଡ ଉପରକୁ ପଠେଇକି ଆପଣ କାମ କରେଇ ପାରିବେ। କିନ୍ତୁ ଆପଣ ଯଦି photography, cinematography, video editing, photo editing ସବୁ ଶିଖିଛନ୍ତି, ଆପଣ ଡାଇରେକ୍ଟ କ୍ଲାଏଣ୍ଟକୁ ଡିଲ୍ କରିବା ପାଇଁ ଆପଣଙ୍କୁ ଅତ୍ୟନ୍ତ ସହଜ ହବ। କଷ୍ଟମର ଆପଣଙ୍କ ଉପରେ ବହୁତ ବିଶ୍ୱାସ କରିବ। ଦେଖନ୍ତୁ, ଆପଣ ଏଜ୍ ଏ ଝିଅ ହିସାବରେ ଆପଣ ଖାଲି ଫଟୋ ଏଡିଟିଂ, ଭିଡ଼ିଓ ଏଡିଟିଂ ନ କରିକି ଯଦି ଫଟୋଗ୍ରାଫି, ସିନେମାଟୋଗ୍ରାଫି କରୁଛନ୍ତି, ଆପଣ ଯଦି ପରବର୍ତ୍ତୀ ଟାଇମରେ ଆପଣଙ୍କର ଗୋଟେ ଛୋଟିଆ ସ୍ପେସଟେ ନେଉଛନ୍ତି, ଷ୍ଟୁଡିଓ ସ୍ପେସ୍, ତା ଭିତରେ ଯଦି ଆପଣ ନିଜର ବେବି ଫଟୋ ସୁଟ୍, ମ୍ୟାଟର୍ନିଟି ସୁଟ୍ କରୁଛନ୍ତି, ତାହେଲେ ବି ଆପଣ ଭଲ ଇନକମ୍ କରିପାରିବେ। ଏବେ ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖନ୍ତୁ, ଆପଣ ଯୋଉ ପଟେ ଏରିଆରେ ରହୁଛନ୍ତି ବା ଓଡ଼ିଶାର ଯୋଉଟା ଭୁବନେଶ୍ୱର ଏରିଆରେ, ଆପଣ ଦେଖନ୍ତୁ କେତେ ସେମାନେ ଚାର୍ଜ କରୁଛନ୍ତି। ଦେଖନ୍ତୁ, 10ଟା 12ଟା ଫଟୋକୁ ସେମାନେ 10,000, 15,000, ୱାନ୍ ଆୱାରର ଫଟୋ ସେସନ ଚାର୍ଜକୁ ସେମାନେ 10,000, 12,000, 15,000 ଟଙ୍କା ପର୍ଯ୍ୟନ୍ତ ପଳାଉଛି। ଆପଣ ଭାବନ୍ତୁ, ମାସକୁ ଯଦି ଆପଣ 10ଟା କାମ ବି ପାଇଲେ, ତାହେଲେ ଆପଣଙ୍କ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଇନକମ୍ ହବ। କିନ୍ତୁ ସେତିକି ଇନକମ୍ ଆପଣଙ୍କର ଫଟୋ ଏଡିଟିଂ, ଭିଡ଼ିଓ ଏଡିଟିଂରୁ ହବ ନାହିଁ। ତ ଏବେକାର ଟ୍ରେଣ୍ଡ ହିସାବରେ ସମସ୍ତେ ଏଇ ଲାଇନରେ ଆସିବା ଦରକାର। କାରଣ YouTube, short film, serials, advertisement, documentary ସବୁବେଳେ ସମସ୍ତଙ୍କର ଦରକାର ପଡୁଛି। ତ ଝିଅମାନେ ବି ଏପଟ ଲାଇନକୁ ଆସନ୍ତୁ। ଆସିକି ଖାଲି ଫଟୋ ଏଡିଟିଂ ଏବଂ ଭିଡ଼ିଓ ଏଡିଟିଂ ନ କରିକି ତା ସହିତ ଏଇ ଦିଟା କୋର୍ସକୁ ମଧ୍ୟ ସେମାନେ ଶିଖନ୍ତୁ। ସେମାନେ ଦରକାର ପଡ଼ିଲେ ନିଜର, ଯେମିତି କହିଲି, ବେବି ଫଟୋସୁଟ୍, ମ୍ୟାଟର୍ନିଟି ହଉ କି ଭିତରେ ମାନେ ଆପଣ ସେଇ ଷ୍ଟୁଡିଓରେ ଆପଣ ଫ୍ୟାସନ ସୁଟ୍ କରିପାରିବେ। ସେଇଠି ଆପଣଙ୍କ ନିଜର ପୋଡକାଷ୍ଟ ଷ୍ଟୁଡିଓ କରିପାରିବେ, ଯୋଉଟାକି ଆପଣଙ୍କୁ ବିଶେଷ ବାହାରକୁ ଯିବାକୁ ପଡ଼ିବନି। ଆଉ ଯଦି ଆପଣଙ୍କର ଯଦି ବାହାରକୁ ଯାଇକି କରିପାରିବେ, ତାହେଲେ ୱେଲ୍ ଆଣ୍ଡ ଗୁଡ୍। କାରଣ ଆପଣ ଯେତେବେଳେ ଲେଡି ହିସାବରେ ବାହାରେ ଫଟୋଗ୍ରାଫି ବା ସିନେମାଟୋଗ୍ରାଫି କରୁଛନ୍ତି, ଦେଖିବେ ତାର ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ। Customers will get attracted towards you କି ଦେଖିବେ କି ଆରେ ବାহ, ମାନେ women are coming to this field, they will ସେମାନେ ଆପଣଙ୍କ ବେଶୀ କାମ ମିଳିବ। ଏ ଲାଇନରେ ଆପଣ ଜମା ଭାବନ୍ତୁନି କି ପଇସା ନାହିଁ ବୋଲି। ବହୁତ ବଢିଆ ପଇସା ଅଛି। ଆପଣ ଦେଖନ୍ତୁ, ଆଜିକାଲି ଯୋଉଠି ୱେଡିଂ ହଉଛି ମାର୍କେଟରେ, ୱେଡିଂ ଗୋଟେ ଗୋଟେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ। ଠିକ ଅଛି, ଆମେ ଯଦି କମ ସେ କମ ବି ହିସାବ କରିବା 50,000, 60,000 ଟଙ୍କା। ଆପଣ ମାସକରେ ଯଦି ତିନିଟା ଚାରିଟା ବାହାଘର କଲ୍ ବି ପାଇଗଲେ, ଆପଣ 2 ଲକ୍ଷ ଟଙ୍କା ଇନକମ୍ ହେଇଯିବ। ଆପଣ ଏଜ୍ ଏ ଝିଅ ପିଲା ହିସାବରେ ଆପଣ ରିସେପସନକୁ ଯାଆନ୍ତୁ, ରିସେପସନରେ କିଛି ସମୟ ପାଇଁ ଯାଇକି କ୍ୟାଣ୍ଡିଡ ଫଟୋଗ୍ରାଫି କରନ୍ତୁ। ବାକି ସବୁ କାମ କରିବା ପାଇଁ ପୁଅ ପିଲା ସାଙ୍ଗ ଅଛନ୍ତି, ସେମାନେ କରିପାରିବେ। କିନ୍ତୁ ବେସିକ ହଉଛି, ଆପଣ ଯଦି ଫଟୋ ଏଡିଟିଂ ଆଉ ଭିଡ଼ିଓ ଏଡିଟିଂ ସହିତ ଫଟୋଗ୍ରାଫି, ସିନେମାଟୋଗ୍ରାଫି କରୁଛନ୍ତି, ତାହେଲେ ଆପଣ ଏଇସବୁ ବେନିଫିଟ ପାଇପାରିବେ। ନହେଲେ ଆପଣ ସୀମିତ ହେଇଯିବେ, ଅନ୍ୟମାନଙ୍କ ଉପରେ ଡିପେଣ୍ଡେନ୍ସି ବଢିଯିବ। ସାର୍, ଆପଣ ତ ଝିଅମାନଙ୍କ ପାଇଁ ବହୁତ ଭଲସେ ବୁଝେଇଦେଲେ କି ସେମାନେ କେମିତି କ'ଣ କୋର୍ସ କରିବେ, କି ଏଇ ଲାଇନରେ ଗଲେ ତାଙ୍କର ଇମ୍ପ୍ରୁଭଟା ମାନେ ଉନ୍ନତି କେମିତି କ'ଣ ଆଗକୁ ହବ। ଏଇଟା ତ ବହୁତ ଭଲସେ ବୁଝେଇଲେ। କିନ୍ତୁ ସାର୍, ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ବା ଯିଏ ବି ଆସିକି କୋର୍ସ କରୁଛନ୍ତି, ସେମାନଙ୍କୁ କୋର୍ସ ସରିଲା ପରେ ଆପଣ କ'ଣ ଜବ୍ ପ୍ରୋଭାଇଡ କରୁଛନ୍ତି ନା ନାଇଁ? କେମିତି କ'ଣ ରହୁଛି ସେ ବିଷୟରେ? Yes, very good question. ଦେଖନ୍ତୁ, ଆମେ 100% ନୁହେଁ, 200% ଆମେ ଜବ୍ ପ୍ରୋଭାଇଡ କରୁଛୁ। ଦେଖନ୍ତୁ, ବିଭିନ୍ନ ସେକ୍ଟରରେ ଜବ୍ ଆଭେଲେବଲ୍ ଅଛି। ବିଭିନ୍ନ କର୍ପୋରେଟ ହାଉସରେ ମଧ୍ୟ ଜଣେ ଏଇ ଟାଇପର ପ୍ରୋଫେସନାଲକୁ ରଖାଯାଉଛି, ଯୋଉମାନେ କି ତାଙ୍କର ଫଟୋ ସୁଟ୍ କରିପାରିବେ କି ଭିଡ଼ିଓ ସୁଟ୍ କରିପାରିବେ, ତାକୁ ଏଡିଟିଂ କରିକି ସୋସିଆଲ ମିଡିଆରେ ଛାଡ଼ିପାରିବେ। ଆପଣ ଯେକୌଣସି ଅଫିସକୁ ଯାଆନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଆନ୍ତୁ, ସବୁଠି ଗୋଟେ ଗୋଟେ ପୋଷ୍ଟ ଅଛି। ପ୍ରତ୍ୟେକ କଲେକ୍ଟର ଅଫିସରେ ସେମାନେ ଗୋଟେ ପୋଷ୍ଟ ରଖୁଛନ୍ତି, ପ୍ରତ୍ୟେକ ୱାଟର ଡିପାର୍ଟମେଣ୍ଟ ରଖୁଛନ୍ତି, ପ୍ରତ୍ୟେକ ହସ୍ପିଟାଲ ରଖୁଛନ୍ତି। ତାଙ୍କର ଏଭ୍ରି ଡେ ବଡ଼ ବଡ଼ ପର୍ସନାଲିଟିଜ ଆସୁଛନ୍ତି। ଏଭ୍ରି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ତାଙ୍କର ଫଙ୍କସନ୍ ଅଛି, ଫେୟାରୱେଲ୍ ଅଛି। ତ ସେମାନେ ଆଉ ବାହାରୁ ହାୟାର କରିବା ପାଇଁ ଚାହୁଁନାହାନ୍ତି। ବହୁତ ବଢିଆ ସ୍ୟାଲେରୀରେ ସେମାନେ ଜବ୍ ଅଫର କରୁଛନ୍ତି। ଆପଣ ଇଭିନ୍ ଆମ ପାଖରେ 4 ମନ୍ଥସ ର ଗୋଟେ, 6 ମନ୍ଥସର କୋର୍ସ କରିକି ମଧ୍ୟ ଆପଣ ଏଲିଜିବଲ ସେଠି 25,000 ଟଙ୍କାରୁ ଷ୍ଟାର୍ଟ କରିବା ପାଇଁ, ଆପଣ ବଡ଼ ଜାଗାରେ କାମ କରିବା ପାଇଁ, ବଡ଼ କର୍ପୋରେଟ ହାଉସରେ କାମ କରିବା ପାଇଁ ଏଲିଜିବଲ ହେଇପାରିବେ। ଆପଣ ଦେଖନ୍ତୁ, 25,000ରୁ ଷ୍ଟାର୍ଟିଂ, 20-25 ଥାଉଜେଣ୍ଡରୁ ଷ୍ଟାର୍ଟିଂ ଯେତେବେଳେ କରୁଛନ୍ତି, ଭାବନ୍ତୁ ୱାନ୍ ଇୟର ପରେ ସେଟା 30, 35, 40 ଆପଣଙ୍କ ସ୍କିଲ୍କୁ ନେଇକି ପହଞ୍ଚି ପାରିବ। ଖାଲି ଏମିତି କର୍ପୋରେଟ ଜାଗା ନୁହେଁ, ଆପଣଙ୍କର ବିଭିନ୍ନ ଚ୍ୟାନେଲ୍ସ ଲାଇକ୍ ସ୍ୟାଟେଲାଇଟ୍ ଚ୍ୟାନେଲ୍ସ, ଓଟିଭି, ଇଟିଭି, ନକ୍ଷତ୍ର, ସେଠି ବି ଆପଣ ଯାଇକି ଆପଣଙ୍କ କାମ କରିପାରିବେ। ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ ଯାଇକି ଆପଣ କାମ କରିବା ପାଇଁ ସୁଯୋଗ ମିଳୁଛି। ଏଭ୍ରି ଡେ ମୋ ପାଖକୁ 10ଟା 12ଟା କଲ୍ ଆସୁଛି କି ସାର୍, ଆମର ଆପଣଙ୍କ ନ୍ୟୁ ଷ୍ଟୁଡେଣ୍ଟ କୋଉମାନେ ବାହାରିଲେ ସେମାନଙ୍କୁ ପଠାନ୍ତୁ, ଆମେ ଜବ୍ରେ ରଖିବୁ। ଆମ ପାଖରେ ସେତେ ଷ୍ଟୁଡେଣ୍ଟ ନାହାନ୍ତି ଯେତେ ଜବ୍ ଅଫର ଆସୁଛି। 100% ସମସ୍ତଙ୍କୁ ଜବ୍ ମିଳିବ, କିଛି ଟେନସନ୍ ନାହିଁ ଆପଣଙ୍କର। କିନ୍ତୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦଉଛି, ଆମର 95% ଷ୍ଟୁଡେଣ୍ଟ ମଧ୍ୟ ଜବ୍ରେ ଯାଉନାହାନ୍ତି। କାହିଁକି? କାରଣ ଏଠି ସେମାନେ ନିଜେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ୟାର ଅପରଚୁନିଟିଜ ବହୁତ ଅଛି। କୋର୍ସ ପରେ ଯଦି ଗୋଟେ ଷ୍ଟୁଡେଣ୍ଟ ତାର ନିଜର ଯଦି ଗୋଟେ କ୍ୟାମେରାଟେ କରୁଛି, ତାହେଲେ per day minimum 5,000 income ତାର। ମାସକୁ 10 ଦିନ ଯଦି ସେ କାମ ପାଉଛି, ତାହେଲେ ଆପଣ ହିସାବ କରନ୍ତୁ 50,000 ଟଙ୍କା। 20 ଦିନ ଛୁଟିରେ ରହିକି 10 ଦିନ କାମ କଲେ ବି 50,000 ଟଙ୍କା। ଆଚ୍ଛା, ଯଦି ଆପଣ କହିବେ ସେମାନେ ଭିଡ଼ିଓ ଏଡିଟିଂ କରିବେ, ତାହେଲେ ଭିଡ଼ିଓ ଏଡିଟିଂରେ ବି ଏତେ କାମ ଅଛି, ସେମାନେ ପର ଡେ 3,000 ଟଙ୍କାରେ ଇନକମ୍ କରିପାରିବେ। ତ ମାସକୁ ଯଦି ସେମାନେ ପୁରା 30 ଦିନ ଯାକ କାମ କରୁଛନ୍ତି, 90,000 ଟଙ୍କା ଇନକମ୍। ଛାଡ଼ନ୍ତୁ, 90,000 ନ ହଉ, 70,000 ହଉ, 50,000 ହଉ, ତ ଆପଣ ଘରେ ବସିକି ବି ଆପଣ ଯଦି ବିଜନେସ୍ କରୁଛନ୍ତି। ଆଉ ବାକି କହିବେ ଯେ କାମ କୋଉଠୁ ଆସିବ? ସେ କାମ ବି ଆମେ ପ୍ରୋଭାଇଡ କରୁଛୁ। ଅଲ୍ ଓଡ଼ିଶାରେ ଆମର ନେଟୱାର୍କ ଅଛି। ଅଲ୍ ଓଡ଼ିଶାରେ ବଡ଼ ବଡ଼ ଷ୍ଟୁଡିଓ ଭାଇମାନଙ୍କ ସହିତ ଆମର ଚିହ୍ନା ପରିଚୟ ଅଛି। ସମସ୍ତେ କାମ ପାଇଁ ଆମକୁ ଯେତେବେଳେ କଲ୍ କରୁଛନ୍ତି, ଆମେ ସେଟା ଆମ ଷ୍ଟୁଡେଣ୍ଟ ମାନଙ୍କୁ ଡାଇଭର୍ଟ କରିଦେଉଛୁ। କାମ ଟେନସନ୍ ନିଅନ୍ତୁନି। କାମ ଏବେ ଯାହା ପରିସ୍ଥିତି ଅଛି, ଆଗକୁ ଆହୁରି ବଢ଼ିଆ ଆପଣଙ୍କ ଆହୁରି ଏ ଲାଇନ୍ ବଢୁଛି, ବୁଝିପାରୁଛନ୍ତି? ତ ଜବ୍ ତ 100% ମିଳିବ। ଆପଣ 20-25 ଥାଉଜେଣ୍ଡ ଷ୍ଟାର୍ଟ କରିପାରିବେ। କିଛି ଦିନ ଜବ୍ କରିକି ନିଜେ ଚାହିଁଲେ ଆପଣଙ୍କର ଫ୍ରିଲାନ୍ସିଂ ଷ୍ଟାର୍ଟ କରିପାରିବେ, ଫଟୋଗ୍ରାଫି, ସିନେମାଟୋଗ୍ରାଫି କରିବା ବା ଭିଡ଼ିଓ ଏଡିଟିଂ, ଫଟୋ ଏଡିଟିଂ କରିବା। ତାପରେ ଆପଣ କିଛି ଦିନ ପରେ ନିଜେ ଯେତେବେଳେ କାମ ଆସିବେ, କାମ ଯେତେବେଳେ ପାଇଯିବେ, ସେତେବେଳେ ତ ଆପଣ ବହୁତ ଭଲ ପଇସା ଇନକମ୍ କରିବେ। ଏସବୁ ଆମେ ପାଠ ପଢ଼େଇବା ସହିତ ଆମର ସବୁଠୁ ମେନ୍ କୋର୍ସ ହେଉଛି ଆମେ ପର୍ସନାଲିଟି ଏବଂ ବିଜନେସ୍ ଡେଭଲପମେଣ୍ଟ କ୍ଲାସ୍ ଦେଉଛୁ, ଯୋଉଠିକି ପିଲାମାନଙ୍କର ସେ ଆଉଟଲୁକ୍ ବଢୁଛି କି ସେମାନେ ପାଠ ପଢ଼ା ସରିଲା ପରେ ନିଜର କେମିତି ନିଜକୁ ମାର୍କେଟିଂ କରିବେ ଏବଂ ଆଗକୁ ବଢିପାରିବେ। ପାଠ ପଢ଼ା ସରିଗଲା, କିନ୍ତୁ ଯଦି ସେ ମାର୍କେଟିଂ ସ୍କିଲ୍ ନଥିବ, ତାହେଲେ ବି ଆପଣ ଘରେ ବସିବେ। ତ ଜେନେକ୍ସ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ସବୁଠୁ ଭଲ ଜିନିଷ ହେଲା ଆପଣଙ୍କୁ ପାଠ ପଢ଼ା ସହିତ ପର୍ସନାଲିଟି ଡେଭଲପମେଣ୍ଟ ଏବଂ ବିଜନେସ୍ ଡେଭଲପମେଣ୍ଟ କ୍ଲାସ୍ ଦିଆଯାଉଛି ଏବଂ ବାରମ୍ବାର ଦିଆଯାଉଛି। ସେଥିପାଇଁ ଆପଣ କ୍ଲାସ୍ ଷ୍ଟାର୍ଟ ହେଇନଥିବ, ପ୍ରଥମ କ୍ଲାସ୍ ହେଉଛି ଆମର ବିଜନେସ୍ ଡେଭଲପମେଣ୍ଟ କ୍ଲାସ୍। ତ ଆମ ଷ୍ଟୁଡେଣ୍ଟ ମାନେ ଏଠୁ ପାସ୍ କରିକି ଯିବା ବେଳକୁ ସେମାନଙ୍କ ପାଖରେ କାମ ଆସିକି ପହଞ୍ଚି ଯାଉଛି। ତ ଜବ୍ର ଟେନସନ୍ ନାହିଁ, 100% ଆପଣ ଜବ୍ ପାଇବେ। ଆଉ ଯଦି ବିଜନେସ୍ କରିବେ, ତାହେଲେ ବି ଆପଣ 100% ସକ୍ସେସ୍ ପାଇବେ। Thank you so much, sir, ଆପଣ ଏତେ ସବୁ ଇନଫର୍ମେସନ୍ ଦେଇଥିବାରୁ। ତ ସାଙ୍ଗମାନେ, କ'ଣ କହୁଛନ୍ତି? ଆମେ ଝିଅ ପିଲା ଖାଲି ଫଟୋ ଏଡିଟିଂ ଆଉ ଭିଡ଼ିଓ ଏଡିଟିଂ ଏତିକିରେ କରିକି ରହିଯିବା କି ନା? ଆସନ୍ତୁ, ଆମେ ଫଟୋଗ୍ରାଫି ଆଉ ସିନେମାଟୋଗ୍ରାଫି କରିବା। ତ ଫ୍ରେଣ୍ଡସ୍, ଆଜିର ପୋଡ଼କାଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you so much.